ଘଟଣାରେ ଯେତେକ ଆସିଛନ୍ତି ଏବଂ ଯେତେକ ପୂଜା କମିଟିର ସଭାପତି ସମ୍ପାଦକ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆଗାମୀ ଦିନରେ ଏହି ଭାଇଚାରାକୁ ବଞ୍ଚାଇ ରଖିବେ ଏବଂ କଟକ ଯେଉଁ ହଜାର ବର୍ଷର ସହର ପଚାଶ ବର୍ଷର ସହର ହେଲେ ମଧ୍ୟ ଏହି ଭାଇଚାରା ଆଉ ଏହି ସଂସ୍କୃତି ଆଉ ଏହି ପରମ୍ପରା ବଞ୍ଚି ରହିବ ମୋର ଆଶା ଅଛି ଏବଂ ମୁଁ ମୁସଲିମ କମ୍ୟୁନିଟିର ସମସ୍ତ ମା ମାଉସୀ ପିଲାମାନଙ୍କୁ ମୁରବୀମାନଙ୍କୁ ଆଉ ଥରେ କମିଶନର ପୁଲିସ କଟକ ତରଫରୁ ମୋର ହୃଦୟର ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ଆମେ ବି ସମସ୍ତେ ଏକାଠି ହେଇ ଆମେ ଯାଇ ମୁସଲିମ ଭାଇଙ୍କର ଯେଉଁ ପର୍ବପର୍ବାଣି ଅଛି ସାମିଲ ହେବା ଭାଇଚାରାକୁ ବଞ୍ଚାଇବା ଏବଂ ଆମର କଟକ ସହରକୁ ଭାରତ ବର୍ଷରେ ଏକ ନମ୍ବର ସହର ସାଂସ୍କୃତିକ ସହରରେ ପରିଣତ କରିବା। ପୂର୍ବରୁ ଆପଣ ସମସ୍ତେ ଜାଣିଥିବେ ଏଇଟା ହେଉଛି ଓଡ଼ିଶାର ଗୋଟେ ସାଂସ୍କୃତିକ ରାଜଧାନୀ ଆଉ ଏଇ ରାଜଧାନୀ ଆଜି ପ୍ରମାଣିତ କରିଛି ଏଇ ମହୋତ୍ସବରେ ଏବଂ ଏଇଠି ଯେଉଁ ସମ୍ବର୍ଦ୍ଧନା ସଭା ହେଇଛି ତେଣୁ ସାଂସ୍କୃତିକ ରାଜଧାନୀର ମହତ୍ଵ ରଖିଛି କଟକ ସହର ଏବଂ ସ୍ପେସିଆଲି ଆମର ହିନ୍ଦୁ ଭାଇମାନେ ଆଉ ମୁସଲିମ ଭାଇମାନେ ଯେଉଁ ବାର୍ତ୍ତା ଦେଇଛନ୍ତି ଯେଉଁ ସହଯୋଗ ଦେଇଛନ୍ତି ସେଥିପ୍ରତି ପୁଲିସ ପ୍ରଶାସନ ଆଜି ଖୁସିରେ ଖାଲି ଚାଲି ଚାଲି ଯାଉଛି ସେମାନେ ତାଙ୍କ ମେଢ ରହୁଛନ୍ତି ନିଜେ ନିଜେ ଡ୍ୟୁଟି କରୁଛନ୍ତି ତାଙ୍କ ପିଲାଙ୍କୁ ସେ ନେଇକି ଯାଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଆଜି ଆମେ ତିନିଟା ପର୍ବ କରିକି ଆସିଛେ ଗଣେଶ ପର୍ବ କଲେ ମା ଦୁର୍ଗାଙ୍କର ପର୍ବ କଲେ କାଳୀପୂଜା କଲେ ମହମାନଙ୍କ ଜନ୍ମଦିନ କଲେ ସବୁ ଇଦ୍ ପର୍ବ କଲେ କୌଣସି ଜାଗାରେ ଗୋଟିଏ ସିଙ୍ଗିଲ ଇନ୍ସିଡେଣ୍ଟ ଘଟିନାହିଁ ଏହାଠାରୁ ଗର୍ବର ବିଷୟ ଆଉ କିଛି ହେଇପାରେନି ଶେଷରେ ଆଉ ଆମେ ସମସ୍ତେ ପ୍ରତିଜ୍ଞା କରିବା କଟକ ସହରର ଭାଇଚାରାକୁ ଏମିତି ଆଗକୁ ବଢାଇ ନେବା। ଧନ୍ୟବାଦ। ଜୟ ହିନ୍ଦ।